ମଲ୍ଲିକା ମୁଣ୍ଡ ବିନ୍ଧୁଛି କହି ଡକ୍ଟରଙ୍କ ପାଖକୁ ନେଇଯାଇଥିଲା। ତାପରେ ମଲ୍ଲିକାକୁ ଅଂଶ ରେଷ୍ଟୁରାଣ୍ଟକୁ ନେଇ କହୁଥିଲା, "ମଲ୍ଲିକା, ଟିକେ ଜଲ୍ଦି ଖାଇନିଅ, ଆମେ ଘରକୁ ବାହାରି ଯିବା।" ଆଉ ସେଇ ରେଷ୍ଟୁରାଣ୍ଟ ଭିତରେ ମଲ୍ଲିକା କରିଦେଲା ଶହେ ଶହେରେ ଏମିତି ଖେଳ, ଆପଣମାନେ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ରେଷ୍ଟୁରାଣ୍ଟରେ ଅଂଶ ଆଉ ମଲ୍ଲିକା ପହଞ୍ଚିବା ପରେ ସେଠି ଅଂଶଙ୍କ କ୍ଲାଏଣ୍ଟଙ୍କ ସହିତ ଭେଟ ହୁଏ ଆଉ ସେମାନେ ଅଂଶକୁ ଦେଖି ଖୁସି ହେଇଯାଆନ୍ତି। ଆଉ କ୍ଲାଏଣ୍ଟ ତାଙ୍କ ସ୍ତ୍ରୀଙ୍କୁ କହନ୍ତି, "ଇଏ ହେଉଛି ଅଂଶ ପଟ୍ଟନାୟକ ଆଉ ତାଙ୍କ ସ୍ତ୍ରୀ ମଲ୍ଲିକା ପଟ୍ଟନାୟକ।" ଆଉ କ୍ଲାଏଣ୍ଟଙ୍କ ସ୍ତ୍ରୀ କହନ୍ତି, "ୱାହ, ୱାଣ୍ଡରଫୁଲ୍।" ତାପରେ ସମସ୍ତେ ସାଙ୍ଗ ହେଇ ସ୍ନାକ୍ସ ମଧ୍ୟ କରନ୍ତି। ଆଉ କ୍ଲାଏଣ୍ଟଙ୍କ ସ୍ତ୍ରୀ ମଲ୍ଲିକାକୁ ମୋବାଇଲ ଧରେଇ ଦେଇ କହନ୍ତି, "ଆମ ସ୍ୱାମୀ ସ୍ତ୍ରୀଙ୍କ କିଛି ଫଟୋ ଉଠେଇ ଦିଅନ୍ତୁ।" ମଲ୍ଲିକା ସେମାନଙ୍କ ଫଟୋ ଉଠେଇ ସାରିଲା ପରେ ମଲ୍ଲିକା ମଧ୍ୟ ନିଜ ମୋବାଇଲକୁ କ୍ଲାଏଣ୍ଟଙ୍କ ସ୍ତ୍ରୀକୁ ଧରେଇ ଦେଇ କହନ୍ତି, "ଆମର ବି କିଛି ଫଟୋ ଉଠେଇ ଦିଅନ୍ତୁ ନା।" ତାପରେ କ୍ଲାଏଣ୍ଟଙ୍କ ସ୍ୱାମୀ ଅଂଶକୁ କହେ, "ଅଂଶ ସାର୍, ଆପଣ ଟିକେ ମ୍ୟାଡ଼ମଙ୍କ ପାଖକୁ ଲାଗି ଛିଡ଼ା ହୁଅନ୍ତୁ।" କିନ୍ତୁ ଅଂଶ ଟିକେ ଛାଡ଼ିକି ଛିଡ଼ା ହେଇ ରହେ। ତାପରେ କ୍ଲାଏଣ୍ଟ ଜଣକ ଚେୟାରରୁ ଉଠି ଆସି ଅଂଶଙ୍କ ହାତକୁ ମଲ୍ଲିକାଙ୍କ ଦେହ ଉପରେ ରଖିଦିଅନ୍ତି ଆଉ କହନ୍ତି, "ଏଇଟା ହେଉଛି ଗୁଡ୍ ପୋଜ୍।" ଆଉ ଏଇ ସୁଯୋଗରେ ମଲ୍ଲିକା ଅଂଶକୁ କୁଣ୍ଢେଇ ଧରେ ଆଉ କ୍ଲାଏଣ୍ଟଙ୍କ ସ୍ତ୍ରୀ ମଲ୍ଲିକାର ଫୋନରୁ ଗୋଟେ ପରେ ଗୋଟେ ଫଟୋ ଉଠେଇ ଚାଲନ୍ତି। ତାପରେ ମଲ୍ଲିକା ମଧ୍ୟ ନିଜ ଫୋନରୁ ନିଜେ ଅଂଶଙ୍କ ମୁହଁ ପାଖରେ ନିଜ ମୁହଁକୁ ଯୋଡ଼ି କିଛି ଫଟୋ ଉଠାଏ। ତାପରେ ମଲ୍ଲିକା ମନେ ମନେ କହେ, "ଏହା ହିଁ ଚାହୁଁଥିଲି ମୁଁ ଆଦ୍ୟା। ଏ ଫଟୋ ଖାଲି ଗୋଟେ ମୁହୂର୍ତ୍ତ ପାଇଁ ନୁହେଁ, ବରଂ ଅଂଶଙ୍କ ସହିତ ତୋ ସମ୍ପର୍କକୁ ବିଷାକ୍ତ କରିଦେବ। ଏତିକି ବହୁତ। ତୁ ଚାହିଁଲେ ବି ଏ ଫଟୋ ଗୁଡ଼ାକୁ ଭୁଲି ପାରିବୁନୁ ଆଦ୍ୟା। ଯେତେବେଳେ ବି ତୁ ଅଂଶଙ୍କ ଆଖିକୁ ଦେଖିବୁ, ସେତେବେଳେ ତୋ ମୁହଁ ନୁହଁ, ମୋ ଛାଇ ଦେଖିବୁ, ଛାଇ।" ହଁ ଦର୍ଶକ ବନ୍ଧୁ, ମଲ୍ଲିକାର ଜାଲରେ ଅଂଶ ଫସିଗଲା କି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।